ମର୍ଣ୍ଣିଂ ସାଙ୍ଗ ମାନେ ସକାଳୁ ସକାଳୁ ମାଉଁର ମୋର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଛି। ମାଉଁର ମୋର ଭିଡ଼ିଓ ଏତେ ଇଣ୍ଟରେଷ୍ଟିଂ, ଆପଣମାନେ ଦେଖିଲେ ଜାଣିପାରିବେ ସେ ଖାଇବ ବୋଲି କେମିତି ହେଉଛି। ଆପଣମାନେ ଦେଖନ୍ତୁ, ସେ ଖାଲି ବିସ୍କୁଟ ଖାଇବ, ବିସ୍କୁଟ ପରେ ଆଉ କ'ଣ ଖାଇବ, ତାର ଗୋଟେ ଜିନିଷ କିଛି ଖାଇବନି। ନାଇଁ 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 ମାନେ ନାଇଁ ମାନ ନାଇଁ ତ ଭିଡ଼ିଓ ଦେଖେଇ ଦେଉଛି ବୋଲି ତ ଖାଇବନି ନା। ନାଇଁ ନାଇଁ ବଦମାସ ପଡ଼େଇଲେ ଖାଉ ନାହିଁ, ରଖିକି ଯାଇଥିଲା ବିସ୍କୁଟକୁ, ଖାଲି ଆସିକି ଦାନ୍ତରେ ଖୁଣ୍ଟିକି ଫୁମ୍ପାଡ଼ି ପକାଉଛି। ଦେଖନ୍ତୁ ଭିଡ଼ିଓର କେମିତି ସିଏ କରୁଛି। ଏ ମାଉଁ, ତୁ ଖାଉଛୁ ନା ଫୁମ୍ପାଛୁ? କୁକୁଲ କୁକୁଲ ଆଜି ଚଗଜ ମାରି ବିଡ଼ି ଚୁଆ ଆସିବ। ନାଇଁ ନାଇଁ ମୁଁ ଆଜି ଘରକୁ ଗଲେ ତୋ ପାଇଁ ଧାନ ଆଣିବି, ଧାନ ତା ପାଇଁ ଟିକେ କିଣିକି ଆଣିବ 20 ଟଙ୍କାର, 20 ଟଙ୍କା ଧାନ ଖାଇବ। ମୋ ମା 20 ଟଙ୍କା ଧାନ ଖାଇବ। ହେଇକି ତା ଘରକୁ ପଳେଇବ, ମୋ ମା ତା ଘରକୁ ପଳେଇବ, ମୋ ମା ତା ଘରକୁ ଯିବ। ମାଉଁ ଲୋ କାହିଁକି ଏମିତି ହଉଥିଲ? ମାଉଁ ତୁ ଘରକୁ ଯାଉନୁ, ତୋ ଘରକୁ ଯା, ତୁ କେଉଁଠି ରହୁଛୁ ଟିକେ ଦେଖେଇଦେଲି ସମସ୍ତଙ୍କୁ। ହାଇ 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 ତୁ କେଉଁଠି ରହୁଛୁ ଟିକେ ଦେଖେଇଦେଲି ଦେଖେଇଦେଲୁ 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 ସେଇ ବାକ୍ସ ଭିତରକୁ ପଶିଯିବ ମୋ ମା, ତା ଘର ଇଟା, ମୋ ମାନ ଘର ଇଠି ଇଗଲା ଇଗଲା ଲୁ ଦେନି ତ ମାଉଁ ତ ଘର ଏଇଲେ ମାଉଁ ମାଉଁ ଲେ ମାଉଁ ମୋ ମାଉଁ ମାଉଁ ତ ଘର କାଇଁ ବାବା, ତା ଘରକୁ କେହି ହାତ ମାରିବନି, ଏଇଟା ତା ଘର, ଏଇଟା ତା ଘର ମାଉଁ, ମୋ ମାଉଁର ଘର, ମୋ ମାଉଁର ଘର, ଏଇଟା କାହା ଘର ନା ବାବାରେ, ବାବାରେ ତା ଘରକୁ କେହି ହାତ ମାରନି ରେ ବାବାରେ, ତା ଘରକୁ କେହି ହାତ ମାରନି ରେ। ମାଉଁ ଏଇଟା ତୋ ଘର ନା, ଘରକୁ ଜଗିଛୁ, ଘର ଭିତରେ କିଏ ବସିଛନ୍ତି, ଘର ଭିତରେ କିଏ ଅଛନ୍ତି? ମାଉଁ ତୋ ଘରେ କିଏ ଅଛି ଟିକେ ଦେଖେଇଲୁ? ଲୋ ବାପାରେ ଖାଲି ତା ଘରକୁ ହାତ ମାରିଦେବ, ଦେଖିବ ସେ କେମିତି ଆସିବ। ଆରେ ଘରକୁ ଯାଇକି ଟିକେ ଦେଖେଇଲୁ, ତୁ କେମିତି ଘର ଭିତରକୁ ଯାଉଛୁ ଟିକେ ଦେଖେଇଦେ ଭିଡ଼ିଓରେ, ଟିକେ ଦେଖେଇବା ସାଙ୍ଗମାନଙ୍କୁ ତୁ କେମିତି ତ ଘରକୁ ଯାଉଛୁ। ମାନ ଯାହାଲୁ ଟିକେ ଘରକୁ, ଏଇ ତୋ ଘରକୁ ଟିକେ ଯାଉନୁ ମାଡ଼ୁଆ ଛୁଆ। ଘର ଦୁଆର ମୁହଁରେ ଜଗି ବସିଛି, କାହିଁକି ଛାଡ଼ିବନି ତା ଘରକୁ ସେ ଏମିତି? ହେ ଟ୍ରାଏ କରୁଛି ଘର ଭିତରକୁ ଯିବ ବୋଲି, ହଁ ହେ ଗଲା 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 ତା ଘରକୁ ଗଲା ଗଲା ଏ ଗଲା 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 ତା ଘରକୁ, ଏ ବାବା ଯୋଉ ପୁଣି ଘର ଭିତରୁ ବାହାରି ଆସୁଛି।
ए माऊ तो घर काई तेरे घर में तो घर काई तू जा घर को सुंदर सी जोगी मेरे प्यारे बच्चे।